Hi friends, Ram Ram, welcome back to my new video. ତ ଆଜି ଟିକେ ଯିବାର ଅଛି ଆଜି ନନ୍ଦନକାନନ। ତ ନନ୍ଦନକାନନ ଯିବାର ଅଛି, ଗାଡ଼ିଟା ଅବିକା ପଙ୍କଚର ଅଛି, ତ ଗାଡ଼ିଟାକୁ ଠିକ୍ କରାହେବ, ତାପରେ ନନ୍ଦନକାନନ ବାହାରିବୁ 3 ଜଣ ସାଙ୍ଗ ଆମେ। ତ ଦେଖନ୍ତୁ ପୁରା ବ୍ଲଗ୍ କ'ଣ କେମିତି ହେଉଛି, ଆପଣମାନେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ ଆମ କଦଳୀ ଗଛ, ଦେଖନ୍ତୁ, ଦେଖୁଛନ୍ତି? ଏଇଟା ହେଉଛି ଆମ ବାରି, ଏଠି କଦଳୀ ଗଛ ଦେଖନ୍ତୁ। ମୁଁ ଭାବୁଛି ଆମ ବାରିରେ ଏତିକି କଦଳୀ ଗଛ, ସେଟା କାହା ବାରିରେ ନଥିବ ଏତିକି। ସେଇଟା ଆମ କୂଅ ଦେଖନ୍ତୁ। ସେ ଜୁମ୍ ତ ମୋ ମୋବାଇଲରେ ନାହିଁ, ଆଉ କ'ଣ କରିବି? ଦେଖନ୍ତୁ, ଏ ପାଳ ଗୁଡ଼ା ଦେଖନ୍ତୁ। ଏଇଟା ଟୋଟାଲ ଆମ ଗାଁ ଆଉ ସେପଟଟା ଆଉ ସେଇଟା ହେଉଛି ଆର୍ ପି କଲେଜ ସେଇଟା। ଆଉ ସେପଟେ ଘର ଦେଖନ୍ତୁ। ସେପଟେ ଘର ଦେଖନ୍ତୁ। ମୁଁ ତ ବେଶୀ ବ୍ଲଗ୍ ଫ୍ଲଗ୍ କରେନି, କେତେବେଳେ କେମିତି କରିଦିଏ, ଛାଡ଼ିଦିଏ ଗୋଟେ ମନ ଖୁସିରେ। ତ ମାନେ ଭ୍ୟୁ ଆସୁଛି, ହେଲେ ଲାଇକ୍ ଆସୁନି, ଲାଇକ୍ ମାନେ ଲୋକ ଦେଉନାହାନ୍ତି। ତ ଭାଇ, ଟିକେ ସପୋର୍ଟ କର, ଲାଇକ୍ ଫାଇକ୍ ଟିକେ ଦିଅ। ଲାଇକ୍ ଫାଇକ୍ ନଦେଲେ ଟିକେ ଭିଡ଼ିଓ ଫିଡ଼ିଓ କରିବାରେ ଟିକେ ଇଣ୍ଟରେଷ୍ଟ ଲାଗୁନି। ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲ୍କୁ। ଆଉ ବେଶୀ ଲୋକ ତ ମୋ ଚ୍ୟାନେଲ୍କୁ ଦେଖୁନାହାନ୍ତି, ଯେହେତୁ ନୂଆ ଚ୍ୟାନେଲ୍। ତ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଭିଡ଼ିଓ ଦେଖ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କର। ଆଉ ଯଦି ସପୋର୍ଟ କରିବେ, ତାହେଲେ ଡେଲି ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି ସପୋର୍ଟ ନ କଲେ, ତ ଏମିତି ଗୋଟେ ଗୋଟେ ସର୍ଟ ପକେଇବା, ଆଉ ଗୋଟେ ଗୋଟେ ସର୍ଟ ଏମିତି କରିକି ପକେଇବା, ଆଉ ପୁରା ଭିଡ଼ିଓ କରିବାନି। ମୁଁ ଭାବୁଥିଲି କି ବ୍ଲଗ୍ରେ 14-15 ମିନିଟିକିଆ ଭିଡ଼ିଓ କରିକି ଛାଡ଼ିବାକୁ ଯେ, ତ ଛାଡ଼ିବାରେ କିଛି କଥା ନାହିଁ। ଲୋକ ଯଦି ସପୋର୍ଟ କରିବେ, ତାହେଲେ ଛାଡ଼ିବି। ଯଦି ଲୋକ ସପୋର୍ଟ ନ କରିବେ, ତାହେଲେ ମୁଁ ଛାଡ଼ି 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 ମୋର କିଛି ଲାଭ ନାହିଁ ନା। ତାପରେ ମୋର ଅଲଗା ବି କାମ ଚାଲିଛି ଫ୍ୟାକ୍ଟ୍ରିରେ, ତ ସେସବୁ ଛାଡ଼ିକି ଭିଡ଼ିଓ ଫିଡ଼ିଓ କଲାବେଳକୁ ମୋତେ ଟିକେ, ସତ କଥା କହିବାକୁ ଗଲେ, ଟିକେ ଟାଇମ୍ ହେଉନି ଭିଡ଼ିଓ କରିବାକୁ। ଆଉ ଆଜି ଛୁଟି ଦିନ ଅଛି, ଆଜି ଟିକେ ନନ୍ଦନକାନନ ଯିବାର ଅଛି, ତ ମୁଁ କହିଲି ଟିକେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା ଆଜି। ଅବଶ୍ୟ ନନ୍ଦନକାନନ ଗଲାବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିବିନି, କିନ୍ତୁ ଏବେ ଟିକେ ଷ୍ଟାର୍ଟିଂରୁ ଟିକେ ଷ୍ଟାର୍ଟ କରିଦେବା। ଆଉ ସେମିତିରେ ବି ବହୁତ ଥର ମୁଁ ନନ୍ଦନକାନନ ଯାଇଛି। ଏଇ ମାସରେ ତଥାପି 3-4 ଥର ଗଲିଣି ନନ୍ଦନକାନନ। ତ ସାଙ୍ଗମାନେ ଡାକୁଛନ୍ତି, ଟିକେ ଯିବା, ଆଜି ଛୁଟି ଦିନ ଅଛି, ଘରେ ରଖିକି କ'ଣ କରିବା? ଟିକେ ଯିବା, ବୁଲାବୁଲି କରିବା, ଆସିବା। ଆଉ ସେଇଠି ଦେଖନ୍ତୁ କେତେ ବଉଳ ହେଇଛି ଆମ୍ବ, ଏଥର ଭରା ଆସିବ। ଏଇଟା କଲିମି, କଲମି ଆମ୍ବ ଆମର। ଏଇଟା କଲମି ଆମ୍ବ ଗଛ, ଆମର ନୁହଁ ତ, ଆମ ଘର ପାଖରେ ଜଣଙ୍କର। ଏ ଭରା ଆମ୍ବ ଏବେ ଆସିବ ଏଇଟା ଏ ବର୍ଷ। ଆଉ ଦେଖନ୍ତୁ କୋଳି ଗଛ, ସେଠି ଗୋଟେ ଥିଲା ଯେ ସେଇଟା ହଣା ହେଇଗଲା। ଆଉ ପିଲା ଗୁଡ଼ା ଯେଉଁ କୋଳି ଖାଇଲେ ଚଢ଼ିକି ଗଛ ଉପରେ, ଆମ ଆଜବେଷ୍ଟ ଦେଖନ୍ତୁ ଏଠି ଫାଳେ ଭାଙ୍ଗିଦେଲେଣି କୋଳି ଖାଇ ଖାଇ। ତ ସେଥିପାଇଁ ମୋ ବାପା ଗଛଟାକୁ ହାଣିଦେଲେ। ତ ଇ ଶଳା, ଏଇଟା କ'ଣ ବି? ମାନେ ପାଣି ଟାଙ୍କି ପାଖରେ କ'ଣ ଏଇଟା ଗୋଟେ ଉଠିଲାଣି? ଶଳା, ଛାତ ଉପରେ ବି ବରଗଛ ଉଠିଲାଣି, ମାନିବାକୁ ପଡ଼ିବ। ମଞ୍ଜି କେଉଁଠୁ ଆଇଲା ଯେ ଉଠିଲା ବି? ହଉ, ଦେଖନ୍ତୁ, ଟିକେ ଯିବା ସେପଟକୁ। ମୁଁ ତ ଗାଧେଇନି ସକାଳୁ, ଗାଧେଇନି କି ଦାନ୍ତ ଘଷିନି କି ଖାଇନି। କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସେପଟେ ସବୁ ଆଗରେ ଝିଅ ପିଲା ଆସୁଛନ୍ତି, ଲାଜ ଲାଗୁଛି, ସେପଟକୁ ଯାଇ ହେଉନି। ତ ଏଇଠି ଟିକେ ଆମେ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ଟିକେ କରିଦେବା, 4-5 ମିନିଟ୍ ହେଲେ ପୋଷ୍ଟ କରିଦେବା, ଗୋଟେ କଣ୍ଟେଣ୍ଟ ଆମର ହେଇଯିବ ଆଜି ପାଇଁ। ତ ସେଇଠି ସେପଟେ ଦେଖନ୍ତୁ ନୂଆପାଟଣା ମାର୍କେଟ, 8-10ଟା ବିଲ ଛାଡ଼ିଦେଲେ ଦେଖନ୍ତୁ। ସେ ମୋ ମୋବାଇଲଟା ନ ପଡ଼ୁ ଆଉ ଯେମିତି। ବ୍ଲଗ୍ କରିବା ନା, ନହେଲେ ମୋବାଇଲ ଏଠି ମୋର ଗଳି ପଡ଼ିବ ତଳକୁ। ଏବେ 17,000 ଟଙ୍କା ଦେଇକି କିଣିଛି ଭାଇ, ଗରିବ ପିଲା, ପଇସା ପତ୍ର ନାହିଁ। ବାଜାଜ କାର୍ଡ଼ରେ 2000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଭାଇ ମୋବାଇଲଟା ଆଣିଛି। ଟିକେ ସପୋର୍ଟ ଫପୋର୍ଟ କର, ଗୋଟେ ଆଇଫୋନ୍ଟେ ଉଠେଇବା। କେତେ ଦିନ ଆଉ ଭିଭୋ ଫୋନ୍ରେ ଭିଡ଼ିଓ କରିବା? ଭାଇମାନେ ଟିକେ ସପୋର୍ଟ ଫପୋର୍ଟ କର। ଏଠି ଦେଖନ୍ତୁ, କ୍ୟାମେରା କ୍ୱାଲିଟି ଭାଇ କେମିତି ଆସୁଛି ଟିକେ କମେଣ୍ଟରେ ଜଣେଇବେ। ମୋ ପଇସା ଉଠିଯିବ, ତୁମେ ଯଦି କମେଣ୍ଟ କରିବ କ୍ୟାମେରା ଭଲ ଆସିବ ବୋଲି, ତାହେଲେ ମୋ ପଇସା ଉଠିଯିବ ପୁରା। ଏଇଟା ଆମ ବାଟ ହେଉଛି ତଳକୁ ଯିବାକୁ। ଏବେ ତ ଯିବିନି ଏବେ କାହିଁ, ଏବେ ଏଇଟା ହେଉଛି ଭିଡ଼ିଓ ଅବିକା 5 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଆଉ 5 ମିନିଟ୍ ହେଇଗଲେ ଭିଡ଼ିଓଟାକୁ ବନ୍ଦ କରିବା। ଆଜିର କଣ୍ଟେଣ୍ଟ ପାଇଁ ଏଡ଼ିଟିଂ ଫେଡ଼ିଟିଂ କରିକି ଭିଡ଼ିଓଟାକୁ ଛାଡ଼ିବା, ତ ତାପରେ ଗାଧେଇବା, ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଭଲରେ ଗାଧେଇକି ଟିକେ ଜିନ୍ ପ୍ୟାଣ୍ଟ ଗୋଟେ ନୂଆଟେ କିଣିକି ଟିକେ ଯିବା ଆଜି ନନ୍ଦନକାନନ। ନନ୍ଦନକାନନ ଗଲା ପରେ ଆଜି ଦେଖିବା ଆଜି ନନ୍ଦନକାନନରେ କ'ଣ ମୋବାଇଲରେ ଦେଖାଉଥିଲା କି ମାନେ ନୂଆ ଜୀବଜନ୍ତୁ କ'ଣ 4 5 ଜଣ ଆସିଛନ୍ତି। ତ ଯିବା ଟିକେ ନୂଆ ଜୀବଜନ୍ତୁ କ'ଣ କେମିତି ଆସିଛନ୍ତି ଟିକେ ଦେଖିବା। ଆଉ ଭିଡ଼ିଓ ଫିଡ଼ିଓ ହେବ ଯଦି, ଫ୍ରି ମିଳିବ ଯଦି କରିବା, ତ ଆପଣମାନଙ୍କୁ ସେୟାର କରିବା। ଆଉ ଆଉ କ'ଣ କହିବି? ଆଉ ଗଲା ପରେ ସେଠିକି ଯାହା କ୍ଲିପ୍ ଫ୍ଲିପ୍ ଛୋଟ ଛୋଟିଆ ଯାହା କ୍ଲିପ୍ ଫ୍ଲିପ୍ ଯଦି ପାଇଲି ଭଲ, ସେ ସେମିତି ହେଲା, ସୁବିଧା ହେଲା, ତାହେଲେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ପକେଇବି ୟୁଟ୍ୟୁବରେ। ଆଉ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି। ଆଉ ମୋର ତାପରେ ଟିକେ ଭାଇ ପଇସା ପତ୍ର ଟିକେ ଅସୁବିଧା। ମୋର ବ୍ଲଗ୍ରେ ତୁମେମାନେ ଭାବୁଥିବ କି ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟ ପିନ୍ଧିକି ସଦାବେଳେ ଆସୁଛି, ତ ସେମିତି କଥା ନୁହେଁ। ମୋର ସବୁ ମୋର ମାନେ ମୋତେ ଟିକେ ହାଫ୍ ପ୍ୟାଣ୍ଟକୁ ଆଉ ଏମିତି ଡେଲି ୟୁଜ୍ ସାର୍ଟ ପିନ୍ଧିବାକୁ ଟିକେ ମୋତେ ବେଶୀ ଭଲ ଲାଗେ। ଆଉ ସଦାବେଳେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଚଷମା ସେସବୁ ମୋତେ ପସନ୍ଦ ନୁହଁ। ଏମିତି ନର୍ମାଲରେ ବୁଲିବାକୁ ମୋତେ ଭଲ ପସନ୍ଦ ଲାଗେ। ତାପରେ ଆମର ଯେଉଁ ଫ୍ୟାକ୍ଟ୍ରିରେ କାମ ହୁଏ, ତ ହାଫ୍ ପ୍ୟାଣ୍ଟ ପିନ୍ଧି ପିନ୍ଧି ସେଠି ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କମ୍ଫର୍ଟେବଲ୍ରେ କାମ କରିପାରିବେନି ନା ଆପଣ। ତ ହାଫ୍ ପ୍ୟାଣ୍ଟ ପିନ୍ଧି ପିନ୍ଧିକା ଗୋଟେ ଅଭ୍ୟାସ ହେଇଗଲାଣି, ବର୍ଷେ ହେଲା। ଆଉ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅବିକା ଡେଲି ସେ ଯେଉଁ ବୁଲା ହେଉଛି। ଆଉ ଅବିକା ଗାଧେଇ ସାରିକି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଜୋତା ଫୋତା ମାରିକି ଯିବା ନନ୍ଦନକାନନ। ନନ୍ଦନକାନନ ବୁଲିକି ଆସିକି ତାପରେ ଭିଡ଼ିଓଟା ଆପଣଙ୍କ ପାଇଁ କଣ୍ଟିନ୍ୟୁ କରିବା। ତ ମେ ବି 4ଟା 5ଟା ଭିତରେ ଆମେ ପଳେଇ ଆସିବୁ। ତ ଆସିଲା ପରେ ଘରେ ଭିଡ଼ିଓଟା ଷ୍ଟାର୍ଟ ହେବ। ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଅବଶ୍ୟ ମୋର ବେଶୀ ଲଙ୍ଗ୍ ଭିଡ଼ିଓ ନୁହଁ, ତ ଏତିକି ଏତିକି ଭିଡ଼ିଓ ମୁଁ କରୁଛି। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ତ ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜୟ ଶ୍ରୀରାମ।